ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ଘରେ ନିହାତି ଆଣ୍ଠୁଗଣ୍ଠିର ବଥା ସମସ୍ୟା ରହୁଛି। ବହୁତ ପ୍ରକାରର ପେନ୍ କିଲର୍ ଖାଇସାରିଲା ପରେ ମଧ୍ୟ ଦେହ ଠିକ୍ ରହୁନାହିଁ, ବଥା କମୁନାହିଁ। ଚାଲନ୍ତୁ, ଗୋଟିଏ ତେଲକୁ ବନେଇବା, ଯେଉଁଟା ମାଲିସ ପରେ ଆପଣଙ୍କର ଆଣ୍ଠୁଗଣ୍ଠିରେ ବଥା 100% କମିଯିବ। ଏ ଭିଡ଼ିଓକୁ ସେଭ୍ କରି ରଖନ୍ତୁ। 100 ଗ୍ରାମର ସୋରିଷ ତେଲ ହେଉ ବା ଆପଣଙ୍କର ତିଳ ତେଲ, ୟାକୁ ନେବେ, ୟାକୁ ଆପଣ ଫୁଟେଇବେ। ଏଥିରେ ଆପଣ 1 ଚାମଚ ଆଜୁଏନ୍, ଆପଣ ଗୋଟାଏ ରସୁଣ, ଗୋଟାଏ ଫୁଲ୍ ରସୁଣ ଏବଂ ଏଥିରେ ଟିକେ ହଳଦୀ ଗୁଣ୍ଡ, ଏହା ସହିତ ଆପଣ ଟିକେ ମିଶାଇବେ ମେଥି। ୟାକୁ ମିଶାଇ ଆପଣ ଭଲସେ ଫୁଟେଇ ସାରିଲା ପରେ ଛାଣି ନେବେ ଏବଂ ଗୋଟିଏ ଡବା ରଖିଲା ପରେ ପ୍ରତ୍ୟେକ ଦିନ ରାତିରେ ୟାକୁ ମାଲିସ କରିବେ। ମାଲିସ କରିବା ପୂର୍ବରୁ ଟିକିଏ ହାଲକା ଉଷୁମ ସେକ, ତାୱାରେ ସେକ ଦେବେ ଟିକେ ଆଣ୍ଠୁ, ତାପରେ ଟିକେ ମାଲିସ କରିବେ। ଦେଖିବେ, ଆପଣ ବିନା ଔଷଧରେ ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ନିଶ୍ଚିତ କମିଯିବ। କିଛି ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ଆପଣ ସବସ୍କ୍ରାଇବ୍ ସହିତ ଏ ଭିଡ଼ିଓକୁ ନିଶ୍ଚିତ ସେୟାର